গোপনগরী চিঠি আসিছি ଆଉ ସେ ଚିଠିର ବାସନା କହିପାରିବେ ସେ ଚିଠିର ବାସନା କଣ? କାଳିଆ ଠାକୁର ସମସ୍ତେ ଯାଉଛୁ ପୁରୀ ମନ୍ଦିରରେ ବଡ଼ ଦେଉଳରେ ଆମେ ଦର୍ଶନ କରୁଛୁ ସେତେବେଳେ ନାଲି ଅଧର ଦେଖାଯାଉଛି ଯେ ସେ ଆମକୁ ହସି ହସି କେତେ ଖୁସି ହେଇକି ଆମକୁ ଆଲିଙ୍ଗନ କରୁଛନ୍ତି ବଡ଼ ଠାକୁର ଆନନ୍ଦ ଅଶ୍ରୁ ବଢ଼ିଯାଏ ଭକ୍ତମାନଙ୍କର କିନ୍ତୁ ଆଜି ବି କାଳିଆ ଠାକୁର ମନେ ପକାନ୍ତି ତାଙ୍କ ଦ୍ୱାପର ଯୁଗର ଲୀଳାକୁ ସେ ରାଧାରାଣୀଙ୍କର ପ୍ରିୟତାକୁ ସବୁକିଛି ଝୁରି ହୁଅନ୍ତି ଯେତେବେଳେ ରାତିରେ ଏକାନ୍ତରେ ଶୋଇଥାନ୍ତି ଏବଂ ଭାଇ ଭଉଣୀମାନଙ୍କୁ ବି ଲୁଚେଇକି ଯୋଉ ଚିଠି ଆସିଛି जो चिठीर बासना तुलसी परी से तुलसी बासर चिठीटाକୁ एकांतर पढ़ते अछुरी होती चिठी बासती तुलसी तुलसी चिठी बासती तुलसी तुलसी गोपनगरी